ସମସ୍ତଙ୍କୁ ନମସ୍କାର। ଆଜି ସମ୍ବାଦ ବାର୍ତ୍ତାରେ ଆମର ଉପସ୍ଥିତ ରାଜ୍ୟର ଉପସଭାପତି ବିରଞ୍ଚି ଭାଇ, ମୁଖପାତ୍ର ଦିଲ୍ଲୀପ ଭାଇ, ସତ୍ୟ ଭାଇ ଏବଂ ସୁଜିତ ଭାଇ, ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନେ, ଆଜି ଦେଶରେ ଭାରତୀୟ ଜନତା ପାର୍ଟି NDA ନେତୃତ୍ୱାଧୀନ ଆମର ସରକାରର ତୃତୀୟ ପାଳି ଆରମ୍ଭ ହୋଇଛି ଏବଂ ତୃତୀୟ ପାଳିର 100 ଦିନ ଗତକାଲି 100 ଦିନ ଅତିକ୍ରାନ୍ତ ହୋଇଛି ଏବଂ ଏ 100 ଦିନ ଅବସରରେ ଓଡ଼ିଶାରେ ମଧ୍ୟ ସରକାରଙ୍କର 100 ଦିନ ଆଗାମୀକାଲି ହେବ। ଆମେ ସେ ମଝି ଦିନରେ ବସିଛନ୍ତି ଏଠି। ଆମର ସମସ୍ତଙ୍କର ଗତକାଲି ପ୍ରଧାନମନ୍ତ୍ରୀ ଏ 100 ଦିନ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ, ପୁଣି କାଲି ମଧ୍ୟ 100 ଦିନ କେନ୍ଦ୍ର ସରକାରର ଏବଂ ଆମ ସରକାରର 100 ଦିନ ପୂରିବା ପୂର୍ବରୁ ସେ ଆମ ସାଙ୍ଗରେ ଓଡ଼ିଶାରେ ତାଙ୍କ ଜନ୍ମଦିନରେ କଟେଇଥିଲେ। ତେଣୁ ଓଡ଼ିଶା ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଆମେ ଓଡ଼ିଶା ଆଗମନ ଏବଂ ଓଡ଼ିଶାରେ ଜନ୍ମଦିନ କଟେଇଥିବା କାରଣରୁ ଆମର ସମସ୍ତଙ୍କ ତରଫରୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆମ ସରକାର ହେବା ଦିନଠୁ ପ୍ରତିବର୍ଷ ଆମେ ରିପୋର୍ଟ କାର୍ଡ଼ ବର୍ଷରୁ ଥରେ ଦେଉ। ପ୍ରଧାନମନ୍ତ୍ରୀ ଦେଶରେ କୌଣସି ପ୍ରଦେଶରେ ଆମର 100 ବର୍ଷରେ ଆମେ କ'ଣ କଲୁ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ଏମିତି 10 ବର୍ଷର ହିସାବ ରିପୋର୍ଟ କାର୍ଡ଼ ସେ ଦେଇଛନ୍ତି ସମସ୍ତଙ୍କ ଆଗରେ। ଏବଂ ଆମେ ଲୋକମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତବର୍ଷରେ ଜଣେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ଆଉ ତା ଦଳର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଆମେ 60 ବର୍ଷ ପରେ ପ୍ରଥମ ଥର 60 ବର୍ଷ ପରେ ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ଲଗାତାର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଭାରତବର୍ଷର 140 କୋଟି ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛା କାରଣରୁ ଭାରତୀୟ ଜନତା ପାର୍ଟିକୁ ମିଳିଛି ଏବଂ ନରେନ୍ଦ୍ର ଭାଇ ମୋଦିକୁ ମିଳିଛି। ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଏ 60 ବର୍ଷ ଭିତରେ କାହାକୁ ମିଳିନାହିଁ। ଗୋଟେ ଗ୍ରାମାଞ୍ଚଳରେ ଜନ୍ମ ହୋଇଥିବା ଜଣେ ସାଧାରଣ ପରିବାରରୁ ଆସିଥିବା ଅସାଧାରଣ ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟି ଆମ ବିଚାରଧାରା ତିଆରି କରିଥିବା ଜଣେ ବ୍ୟକ୍ତିକୁ ଦେଶ ଏବଂ ବିଶ୍ୱର ସବୁ ଲୋକ ନେତା ବୋଲି ସ୍ୱୀକାର କରିବା, ଛୋଟ ଛୋଟ ବିଷୟଠୁ ଆରମ୍ଭ କରି ବଡ଼ ବିଷୟରେ ଦେଶକୁ ପୃଥିବୀକୁ ମାର୍ଗଦର୍ଶନ କରୁଥିବା ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ବିଜେପି ଆମ ସରକାର ନେତୃତ୍ୱ ନେଉଛନ୍ତି। ଆମର ଏଇଟା ଗର୍ବ ଏବଂ ଆମ ସମସ୍ତଙ୍କର ଏଇଟା ଆମ ଖୁସିର ବିଷୟ। ଆମେ ସଂକଳ୍ପପତ୍ରରେ କହିଥିଲୁ ଆମେ ଲଖପତି ଦିଦି କରିବୁ। ଦେଶର ଅର୍ଥନୀତିକୁ ପଞ୍ଚମ ଜାଗା ପର୍ଯ୍ୟନ୍ତ ପହଞ୍ଚିଛି ଭାରତବର୍ଷ। 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଦେଇସାରିଛୁ। ଏବେ 3 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନର ଶୁଭାରମ୍ଭ ହୋଇସାରିଛି। 11 ଲକ୍ଷ ଲଖପତି ଦିଦିଙ୍କ ତାଲିକା ସୂଚୀ ଅଲରେଡ଼ି ଯେଉଁମାନେ ଭାବିନଥିଲେ ଲକ୍ଷପତି ହେବେ ସେମାନେ ଲକ୍ଷପତି ଦିଦି 11 ଲକ୍ଷ ଆମେ କରିସାରିଛୁ। ଦେଶର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ସବୁଠୁ ଅଧିକ ପୁଞ୍ଜି ବିନିଯୋଗ କରିବୁ 11 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଭିତ୍ତିଭୂମି ପ୍ରତିଷ୍ଠାରେ ଖର୍ଚ୍ଚ କରୁଛୁ। ଆମେ ବିଭିନ୍ନ କରିଡ଼ର କନେକ୍ଟିଭିଟି ଏବଂ ଏ ବାବଦରେ ଆମେ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଛୁ। ରେଳବାଇରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ ହୋଇଛି। ରେଲୱେରେ ବିଭିନ୍ନ ଜାଗାରେ ନୂଆ ଟ୍ରେନ୍ ଚଳାଚଳଠୁ ବନ୍ଦେ ଭାରତ ଟ୍ରେନ୍ଠୁ ଆରମ୍ଭ କରି ଏବେ 15 ଆଉ 16 ତାରିଖ ବନ୍ଦେ ଭାରତ ଟ୍ରେନ୍ର ଚଳନ ଆମେ ସମସ୍ତେ ତାକୁ ଶୁଭାରମ୍ଭ ଦେଖିଲେ। ଓଡ଼ିଶାରେ 2 ଜାଗାରୁ ଏ ଟ୍ରେନ୍ର ଚାଲିଲା, ସମସ୍ତେ ଆମେ ଅନୁଭବ କରିଛୁ। ଦେଶର ଆମେ ଦେଶରେ ଆର୍ଥିକ ସ୍ଥିତି ଅଭିବୃଦ୍ଧି କରିବା ପାଇଁ ଆମ ଦେଶ ବିକଶିତ ଭାରତ ହେବ, ସେ ପ୍ରକ୍ରିୟାରେ ଏବେ ଆମେ ସବୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପ୍ରଧାନମନ୍ତ୍ରୀ, ଆମେ ସବୁ ଘରକୁ ବିଦ୍ୟୁତ ସଂଯୋଗ କରିବା, ସମସ୍ତଙ୍କୁ ଗ୍ୟାସ୍ ଯୋଗାଇ ଦେବା ଏବଂ ସମସ୍ତଙ୍କୁ ସର୍ବନିମ୍ନ ମୌଳିକ ସମସ୍ୟା ଯୋଗାଇବା, ଏ କାର୍ଯ୍ୟକ୍ରମ ଆମେ ପ୍ରଧାନମନ୍ତ୍ରୀ 100 ଦିନ ଭିତରେ ହାତକୁ ନେଇଛନ୍ତି। ଏଥିରେ ଯେଉଁ ଆମେ ବିଶ୍ୱକର୍ମା ଯୋଜନା ତ୍ୱରାନ୍ୱିତ କରୁଛୁ, ଗତକାଲି ସଭାରେ ପ୍ରଧାନମନ୍ତ୍ରୀ ଏଠି ଉଲ୍ଲେଖ କରିଛନ୍ତି। ବିଶ୍ୱକର୍ମା ଗୋଟିଏ ବର୍ଷ ଭିତରେ ରେକର୍ଡ଼ ସଂଖ୍ୟକ ଯୁବକ ତାଲିମ ଦିଆ ଆରମ୍ଭ ହୋଇଛି। ବିଶ୍ୱକର୍ମା ଯୋଜନାକୁ କ୍ରିୟାଶୀଳ କରିବା, ଯୁବକମାନଙ୍କୁ ଆତ୍ମନିର୍ଭର କରିବା ଏବଂ 2 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଯୁବକମାନଙ୍କ ପାଇଁ ଘୋଷଣା କରିବା, ଇଏ ଗୋଟେ ବହୁତ ବଡ଼ ଭୂମିକା ନେଇଛନ୍ତି। ଏବଂ 1 କୋଟି ଯୁବକକୁ ବଡ଼ କମ୍ପାନୀରେ ଯେଭଳି ଭାବରେ ଇଣ୍ଡଷ୍ଟ୍ରି ଯୋଗାଇବା ଏବଂ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, 9.5 କୋଟି ଲୋକଙ୍କୁ କିଷାନ ସମ୍ମାନ ଯୋଜନାରେ 3 ଲକ୍ଷ କୋଟିରୁ ଅଧିକ ଟଙ୍କା ଯୋଗାଇ ଦେବା, କିଷାନ ସମ୍ମାନ, ଚାଷୀ କୃଷକ ଆତ୍ମନିର୍ଭର ହଉ, ନିଜ ଗୋଡ଼ରେ ଛିଡ଼ା ହଉ, ଇଏ ଗୋଟେ ଐତିହାସିକ ପଦକ୍ଷେପ। 17ଟା କିସ୍ତି ଆମେ ଦେଇସାରିଲେଣି ଚାଷୀମାନଙ୍କୁ, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ ପ୍ରକ୍ରିୟା 17ଟା ଇନଷ୍ଟଲମେଣ୍ଟ ଦେବା, 9.5 କୋଟି ଚାଷୀଙ୍କୁ ନିଜ ଆତ୍ମନିର୍ଭର କରିବା, ପ୍ରୋକ୍ୟୁରମେଣ୍ଟରେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ରେକର୍ଡ଼ 1310 ଟଙ୍କାରୁ ଆଜି 2300 ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବା, ପାଖାପାଖି 1000 ଟଙ୍କା ବୃଦ୍ଧି କରିବା, ଚାଷୀକୁ ଜଳସେଚନ ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ଟଙ୍କା ଯୋଗାଇବା, ପ୍ରୋସେସିଂ ୟୁନିଟ୍ ପାଇଁ ପ୍ରୋତ୍ସାହନ ଦେବା, ସବସିଡ଼ି ଦେବା ଏବଂ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ବିଭିନ୍ନ ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ ଯେଭଳି କୃଷକମାନଙ୍କୁ ଯେଉଁ ଗୁରୁତ୍ୱ ସେ ଦେଇଛନ୍ତି ଏବଂ ଆମେ ଆମ ଅଞ୍ଚଳରେ ଆମେ ଆୟକରରେ ରିହାତି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ନ ପଡ଼ିବା, ଇଏ ଗୋଟେ ଯୁଗାନ୍ତରୀ କଥା। ଗୁଡ଼ାଏ ଦିନ ହେଲା ଏଥିରେ ଲୋକଙ୍କ ମନରେ ଥିଲା ଯେ ଆୟକରର ଏବଂ PM bus ଯୋଜନା 3400 କୋଟି ଟଙ୍କା ପ୍ରାବଧାନ କରିଛନ୍ତି। ଇଏ ଆମେ PM ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ 2.5 ଲକ୍ଷ ଘରେ ଯୋଗାଇ ଦେବାର ଯେଉଁ ନିଷ୍ପତ୍ତି ହେଇଛି, ପ୍ରଥମ ଦଫାରେ ଆୟୁଷ୍ମାନ କାର୍ଡ଼ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରିବା ଏବଂ ଆମକୁ ଏ ଭିତରେ ଆମେ ବିଭିନ୍ନ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ସବିଶେଷ ଆମ ଡାକ୍ତରୀ ଚିକିତ୍ସା ପାଇଁ 75,000 MBBS seat ବୃଦ୍ଧି କରିବା ପାଇଁ ଯେଉଁ ନିମ୍ନ ନ୍ୟାୟ ସଂକଳ୍ପପତ୍ରରେ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି। ଏବଂ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଆମ ତାଙ୍କ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ସରକାର ଦାୟିତ୍ୱ ନେବେ, ଏଇ ଯେଉଁ ଆମେ ସଂକଳ୍ପପତ୍ରରେ ଉଲ୍ଲେଖ କରିଥିଲୁ ତାକୁ କ୍ରିୟାନ୍ୱୟନ କରିବା। ଏବଂ ଆମେ ଆମ ବିପର୍ଯ୍ୟୟ ପ୍ରଶମନ ବିଭାଗରେ ଗୋଟେ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଥିରେ ପର୍ଯ୍ୟାପ୍ତ ଟଙ୍କା 12,000 କୋଟି ଟଙ୍କାର ପ୍ରାବଧାନ ବ୍ୟବସ୍ଥା କରାହେଇଛି। ପ୍ରଶମନ ଓଡ଼ିଶା ସବୁଠୁ ବେଶୀ ବେନିଫିଟେଡ଼ ହେବ, କାରଣ ଆମ ବିପର୍ଯ୍ୟୟ ପ୍ରଶମନ ଆମ ଏବଂ ଆମେ ଆମେ ଯେଉଁ ଓଡ଼ିଶା ପ୍ରସଙ୍ଗରେ ଜାତୀୟ ରାଜପଥ ଗମନାଗମନ କ୍ଷେତ୍ରରେ ଗୋଟେ ସ୍ୱର୍ଣ୍ଣ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। 15,000 କୋଟି ଟଙ୍କାର 4ଟି ବୃହତ୍ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏସବୁ ହେଲା 6 ଲାଇନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପାଇଁ 1,800 କୋଟି ଟଙ୍କା, ଚଣ୍ଡିଖୋଲ ବଡ଼ବିଲ ଜାତୀୟ ରାଜପଥ ପାଇଁ 10,000 କୋଟି, 4 ଲାଇନ୍ ବିଶିଷ୍ଟ ଖୋର୍ଦ୍ଧା ନୟାଗଡ଼ ଜାତୀୟ ରାଜପଥ ପାଇଁ 54 ରାଜପଥ 54 ପାଇଁ 1,100 କୋଟି, 4 ଲାଇନ୍ ବିଶିଷ୍ଟ କେସିଙ୍ଗା ଜୁନାଗଡ଼ ଜାତୀୟ ରାଜପଥ 26 ପାଇଁ 1,000 କୋଟି ଟଙ୍କା ଅନୁମୋଦନ ମିଳିଛି। ଖୁବ୍ ଶୀଘ୍ର ଏ ସମସ୍ତ DPR ପ୍ରସ୍ତୁତ କରାଯାଇ କାର୍ଯ୍ୟ ଆରମ୍ଭ ହେବ ଏବଂ ସେହିପରି 2 ଲାଇନ୍ ବିଶିଷ୍ଟ କୋରାପୁଟ ପରମାରୀ ପ୍ରକଳ୍ପ ପାଇଁ 2,500 କୋଟି ଟଙ୍କା, ସେତୁବନ୍ଧ ଯୋଜନା 250 କୋଟି, କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଅଧୀନରେ 500 କୋଟି, ରାଜ୍ୟରେ ଜାତୀୟ ରାଜପଥ ଉନ୍ନତି ପାଇଁ 3,400 କୋଟି ଟଙ୍କାର ମଞ୍ଜୁର ମିଳିଛି। ଆଗାମୀ ଦିନରେ ମୋଟୁ ତିରିଙ୍ଗି ଅଟଳ ଏକ୍ସପ୍ରେସ୍ ପ୍ରକଳ୍ପ ପାଇଁ 15,000 କୋଟି ଟଙ୍କାର ପଶ୍ଚିମ ପୂର୍ବ ସଂଯୋଗୀକରଣ କରିଡର ସମେତ ଝାରସୁଗୁଡ଼ା, ବାଲେଶ୍ୱର, ନୂଆପଡ଼ା, ଅସ୍ତରଙ୍ଗ ଏବଂ ମୁନ୍ଦବାହା, ଗୋପାଳପୁର, ସମ୍ବଲପୁର, ସାତଭାୟା ଜାତୀୟ ରାଜପଥ, ବ୍ରହ୍ମପୁର, ଜୟପୁର, ଜୟପୁର ରାଉରକେଲା, ଜଳେଶ୍ୱର, ଜଳେଶ୍ୱର ବ୍ରହ୍ମପୁର ଗ୍ରାଣ୍ଡ ରିଙ୍ଗ ରୋଡ଼ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଇଏ ଗୋଟେ ବହୁତ ଐତିହାସିକ ନିଷ୍ପତ୍ତି। ସବୁଠୁ ବଡ଼ ବିଷୟ ହେଉଛି ପର୍ଯ୍ୟଟନ ଶିଳ୍ପ ପାଇଁ ଯାହା ଆବଶ୍ୟକ ପର୍ଯ୍ୟାପ୍ତ ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେବେ। ଓଡ଼ିଶାର ପର୍ଯ୍ୟଟନର ଅଧିକ ସମ୍ଭାବନା ଥିବା କାରଣରୁ ଓଡ଼ିଶାର ଲୋକ ଆତ୍ମନିର୍ଭରଶୀଳ ହେବା ପାଇଁ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହୁଅନ୍ତୁ, ସେଥିପାଇଁ ଯେଉଁ ପର୍ଯ୍ୟାପ୍ତ ଆମକୁ ପ୍ରକୃତି ଦେଇଛି ତାର ସଦ୍ବିନିଯୋଗ ହେବା ଏବଂ ଏକ ଓଡ଼ିଶା ଗୋଟେ ଟୁରିଷ୍ଟ ପଏଣ୍ଟ ହେବ ପୃଥିବୀର ନକ୍ସାରେ, ସେଥିପାଇଁ ଯେତେ ଆବଶ୍ୟକ ଅର୍ଥ କେନ୍ଦ୍ର ସରକାର ଯୋଗାଇ ଦେବେ। ଇଏ ମଧ୍ୟ କେନ୍ଦ୍ର ସରକାରଙ୍କର ଏ ଯୋଜନା ଭିତରେ ଅଛି। ରେଳବାଇ କ୍ଷେତ୍ରରେ ଆମକୁ 10,586 କୋଟି ସର୍ବକାଳୀନ ସର୍ବାଧିକ ଆର୍ଥିକ ଅନୁଦାନ ଓଡ଼ିଶାକୁ ଦିଆହେଇଛି, କେନ୍ଦ୍ର ଦେଇଛନ୍ତି 10,586 କୋଟି। ଇଏ ସବୁ ମାର୍ଚ୍ଚ ମାସ ସୁଦ୍ଧା ଖର୍ଚ୍ଚ ହେବ। ରାଜ୍ୟର ଆମେ 100% ରେଳ ଲାଇନ୍ ବିଦ୍ୟୁତକରଣ ହୋଇସାରିଛି, ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆମେ ଦାବି କରୁଥିଲୁ ରେଳ ସବୁ ଇଲେକ୍ଟ୍ରିଫିକେସନ୍ ହେଉ। 59 ଷ୍ଟେସନ ଅମୃତ ଷ୍ଟେସନ ଭାବରେ ବିକଶିତ କରାଯାଉଛି, କରାଯିବ, ଅଧିକ ଯେତିକି ହେଉଛି ଆହୁରି ଅଧିକ କରାଯିବ। ଏବଂ ଇଏ ବିଷୟ ଆମେ ସମସ୍ତେ ଜାଣିଛନ୍ତି, ଇଏ ଓଡ଼ିଶାର ମାତ୍ର 100 ଦିନ ଭିତରେ ଆମେ ଆଜି 99 ଦିନରେ ପହଞ୍ଚୁ। ଆମେ ଭକ୍ତମାନଙ୍କ ପାଇଁ ପୁରୀ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ, 8 ଘଣ୍ଟା ଭିତରେ ସେ ଦ୍ୱାର ଖୋଲି ସାରିଛୁ। 500 ରିଭଲଭିଂ ଫଣ୍ଡ ଦେବା ପାଇଁ କହିଥିଲୁ, ଆମେ ଦେଇସାରିଛୁ। ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କହିଥିଲୁ, ରତ୍ନଭଣ୍ଡାର ଖୋଲି ସାରିଛୁ। ଏବଂ ଓଡ଼ିଶା ଅସ୍ମିତା ପାଇଁ 200 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ ହୋଇସାରିଛି, କର୍ପସ୍ ଫଣ୍ଡ ହୋଇସାରିଛି। ନିର୍ମାଣ ଶ୍ରମିକ ଦୁର୍ଘଟଣା ପାଇଁ 4 ଲକ୍ଷରୁ 6 ଲକ୍ଷ ହୋଇଛି। ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷରୁ 3 ଲକ୍ଷ ବୃଦ୍ଧି କରାହେଇଛି। 80 ବର୍ଷ ବୟସ୍କ 80% ଦିବ୍ୟାଙ୍ଗ ମାସିକ 3,500 ଟଙ୍କା ପେନ୍ସନ୍ ପାଇବାର ସଂକଳ୍ପ ଉଲ୍ଲେଖ କରୁଥିଲୁ, ତାକୁ ଆମେ ବଜେଟ୍ ପ୍ରୋଭିଜନ୍ କରିସାରିଛୁ। ଶିକ୍ଷା କ୍ଷେତ୍ରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଯୋଜନାରେ ଆମେ ବାର୍ଷିକ 5,000 ଟଙ୍କା ଦେବାର ସରକାର ବ୍ୟବସ୍ଥା କରିଛନ୍ତି। ଲୋକସଭା ଭବନ ବିଧାନସଭାରେ ସାମ୍ବାଦିକମାନଙ୍କର ପ୍ରବେଶକୁ ପୁଣି ଅନୁମତି ଦିଆହେଇଛି, ନିଷ୍ପତ୍ତି ନିଆହେଇଛି। ଆମ ଏବଂ ଜନଶୁଣାଣି ଆରମ୍ଭ ହୋଇଛି। ନୂଆ ସରକାର ପ୍ରଥମ ବଜେଟ୍ ବିକଶିତ ଓଡ଼ିଶାର ମୂଳଦୁଆ ପଡ଼ିଛି। ଚାଷୀଙ୍କ ପାଇଁ CM କିଷାନ ଯୋଜନାରେ, କିଷାନ ସମ୍ମାନ ଯୋଜନାରେ 46 ଲକ୍ଷ ଚାଷୀଙ୍କୁ 2,000 ଟଙ୍କା କରି ପ୍ରଥମ କିସ୍ତି ଆରମ୍ଭ ହୋଇଛି। ଚାଷୀମାନେ ଧାନ କୁଇଣ୍ଟାଲ ପିଛା 31 ଟଙ୍କା ପାଇବାର ନୀତିଗତ ନିଷ୍ପତ୍ତି ହୋଇସାରିଛି। ଜଳସେଚନ ବ୍ୟବସ୍ଥା ଆମେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ ସଂକଳ୍ପତ୍ରରେ, ତାକୁ କ୍ରିୟାନ୍ୱୟନ ଆରମ୍ଭ ହୋଇଛି। 5858 ଶୀତଳ ଭଣ୍ଡାର କରିବାର ନୀତିଗତ ନିଷ୍ପତ୍ତି ଆମେ ନେଇ ଏଥର ବଜେଟ୍ରେ ପ୍ରୋଭିଜନ୍ କରୁଛୁ। ଶୀତଳ ଭଣ୍ଡାର, ପ୍ରୋସେସିଂ ୟୁନିଟ୍, ଜଳସେଚନ ଏବଂ ଏଗ୍ରୋବେଷ୍ଟ ଇଣ୍ଡଷ୍ଟ୍ରି ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯିବ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଆଉ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ କରିବାର ନିଷ୍ପତ୍ତି ଆମେ କରୁଛୁ। ଏବେ ସବଡିଭିଜନ ସ୍ତରରେ ହେବ, ଆର ବର୍ଷକୁ ବ୍ଲକ ସ୍ତରରେ ହେବ ଏବଂ ଅନ୍ୟ କୋଲ୍ଡ ଷ୍ଟୋରେଜ୍ ହେବା ପାଇଁ ମଧ୍ୟ ସରକାର ବର୍ତ୍ତମାନ ବିଭିନ୍ନ ଦିଗରୁ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରାଇଭେଟ୍ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ନିର୍ମାଣ ହେବ। ଆମେ ଆତ୍ମନିର୍ଭର ହେବା, ଆମ ଫସଲ ରହିବା ବ୍ୟବସ୍ଥା ହେବ ଏବଂ ଆତ୍ମନିର୍ଭର ହେବା ଏବଂ ଆମେ ଆଜି 25 ଲକ୍ଷ ପ୍ରଧାନମନ୍ତ୍ରୀ କାଲି ମୋଦି ଜନ୍ମଦିନରେ 25 ଲକ୍ଷ ଭଉଣୀଙ୍କୁ 12,500 କୋଟି ଟଙ୍କା କାଲି ସୁଭଦ୍ରା ଯୋଜନାରେ ଟଙ୍କା ବ୍ୟାଙ୍କ ଜରିଆରେ ଟ୍ରାନ୍ସଫର୍ କରିଛନ୍ତି ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବେ। ଏ ପ୍ରକ୍ରିୟା ଏବଂ ଦ୍ୱିତୀୟ କିସ୍ତି ବର୍ଷରେ 2ଟି କିସ୍ତି ମିଳିବ, 5 ବର୍ଷରେ 50,000 ଟଙ୍କା ମିଳିବ। 16,000 ଶିକ୍ଷକ ପଦବୀ ତୁରନ୍ତ ପୂରଣ କରିବାର ବ୍ୟବସ୍ଥା ନୀତିଗତ ଭାବରେ ଏଇ ତା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଠେଲା ଦୋକାନ ଆରମ୍ଭ, କ୍ଷୁଦ୍ର ବ୍ୟବସାୟୀ ଚାଷୀଙ୍କୁ ବିକାଶର ଗୁରୁତ୍ୱ ଦିଆହେଉଛି ଏବଂ ଯେଉଁ ଯେଉଁ କଥା ଆମେ ସଂକଳ୍ପପତ୍ର 100 ଦିନ ଭିତରେ କହିଛୁ ସେ ସବୁ କ୍ରିୟାନ୍ୱୟନ କରିବା ପାଇଁ ବଜେଟରେ ପ୍ରୋଭିଜନ ଆମେ କରିଛୁ ଏବଂ ଯେଉଁ ଯେଉଁ ବିଷୟ ଅଛି କେନ୍ଦ୍ର ସରକାରଙ୍କର ପଇସାକୁ ଗୋଟି ଗୋଟି ପଇସାକୁ ସଠିକ୍ ଭାବରେ ବିନିଯୋଗ କରିବା, ଗୋଟେ ଦୁର୍ନୀତିମୁକ୍ତ ସରକାର ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେବା ପାଇଁ ଇଏ 100 ଦିନ ଭିତରେ, 100 ଦିନ କମ୍ ସମୟ ହୋଇପାରେ, 100 ଦିନ କମ୍ ସମୟ ଭିତରେ ଏ ଯେଉଁ ନୀତିଗତ ନିଷ୍ପତ୍ତି ନେବା ଆଉ ତାକୁ କ୍ରିୟାନ୍ୱୟନ କରିବା ସବୁ ବ୍ୟବସ୍ଥାର ଆମେ କୋଅପରେଟିଭରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ କରିବା ପାଇଁ କେନ୍ଦ୍ରର ସହାୟତାରେ କରିବାକୁ ଓଡ଼ିଶା ସରକାର ଯାଉଛନ୍ତି। ଶିକ୍ଷା ନୀତି ପରିବର୍ତ୍ତନ ହେଇଛି କେନ୍ଦ୍ରରେ, ବହୁ ପୁରୁଣା ଶିକ୍ଷା ନୀତି ପରିବର୍ତ୍ତନ ହେବ ବୋଲି କେନ୍ଦ୍ର ଯେଉଁ ଶିକ୍ଷା ପରିବର୍ତ୍ତନ କରିଛନ୍ତି ତାକୁ ଓଡ଼ିଶାରେ ମଧ୍ୟ କ୍ରିୟାନ୍ୱୟନ କରିବା ପାଇଁ ଓଡ଼ିଶା ସରକାର ତାକୁ ଯୁଦ୍ଧକାଳୀନ ଭିତରେ କରିବେ ଏବଂ ଯେଉଁ ଯେଉଁ ବିଷୟ ଆମ ପାଖରେ ଆଜି ଅଛି ସେ ସବୁର ଭ୍ୟାଲୁ ଏଡ଼ିସନ୍ କରାଯିବ। ଖଣିଜ ସମ୍ପଦ ହେଉ ତାର ଭ୍ୟାଲୁ ଏଡ଼ିସନ୍ କେମିତି ହେବ, ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧି ହେବ। କୃଷିର ବିକାଶ ଭ୍ୟାଲୁ ଏଡ଼ିସନ୍ କୃଷିରେ ହେଲେ ଓଡ଼ିଶା ଆଗକୁ ଯିବ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଲେ ଓଡ଼ିଶା ଆଗକୁ ଯିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତମାନର କରିବାକୁ ପଡ଼ିବ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତମାନର କରିବାକୁ ପଡ଼ିବ, ଅଧିକ ଅଧିକ ମେଡ଼ିକାଲ କଲେଜ ନିର୍ମାଣ କରିବା ଯେଉଁ କଥା କେନ୍ଦ୍ର ସରକାର ସହାୟତା କରିବାକୁ ରାଜି ଅଛନ୍ତି। ଓଡ଼ିଶା ସରକାର ମଧ୍ୟ ତାଙ୍କ ବଜେଟ୍ ପ୍ରୋଭିଜନ୍ କରି ମେଡ଼ିକାଲ କଲେଜ କରିବା, ସବୁ ଡାକ୍ତରଖାନାରେ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ରେ ଡାକ୍ତର ଯୋଗାଇବା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କ ହାତରେ କାମ ମିଳୁ, ସମସ୍ତେ ନିଜେ ଆତ୍ମନିର୍ଭର ହୁଅନ୍ତୁ ଏବଂ ମା ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସେମାନଙ୍କ ଆର୍ଥିକ ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ନିଶ୍ଚିତ ଭାବରେ ସରକାର କରିବା ପାଇଁ ଯେଉଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି ନିଶ୍ଚୟ ସଫଳ ହେବ। ଆଜି ଏ 100 ଦିନ ଅବସରରେ ଆମେ କେନ୍ଦ୍ର ସରକାରଙ୍କର ତୃତୀୟ ପାଳି, ଓଡ଼ିଶାର ପ୍ରଥମ ପାଳିର ସରକାରର 100 ଦିନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ଆପଣମାନେ ଅବସରରେ ଆସିଛନ୍ତି, ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁ। ଓଡ଼ିଶାର ଲୋକ ଗୋଟେ ଶିଳ୍ପ ହେବାର ଗୋଟେ ପରିବେଶ ତିଆରି ହେବା ଆରମ୍ଭ ହୋଇଛି, ଗୋଟେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଆମ କୃଷକର ବନ୍ଧୁ ଭାବରେ ସରକାର, ସମସ୍ତଙ୍କ ବନ୍ଧୁ ଭାବରେ ସରକାର କାମ କରିବ। ଏ ସରକାରର ଆରମ୍ଭ ହୋଇଛି, ସମସ୍ତଙ୍କ ଶୁଭେଚ୍ଛା ରହୁ ଏବଂ ସମସ୍ତଙ୍କ ସହଯୋଗ ରହୁ। ସାରା ସମାଜ ଆମ ସାଙ୍ଗରେ ଅଛି, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି। ସେମାନେ ଯେଉଁ ପରିବର୍ତ୍ତନ, ଯେଉଁ ବିଶ୍ୱାସ ନେଇକି ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିଶ୍ୱାସକୁ ପୁରା କରାଯିବ। ଯେଉଁ ଯେଉଁ କାମ ପାଇଁ ଆମ ସରକାରକୁ ଦାୟିତ୍ୱ ଦିଆହେଇଛି ଆଉ ଆମେ ପ୍ରତିବଦ୍ଧତା କମିଟମେଣ୍ଟ ଆମେ କରିଛୁ, ସେ କାର୍ଯ୍ୟ ଗୋଟି ଗୋଟି ଅକ୍ଷରଶା ପାଳନ କରାଯିବ। ଏଥିରେ କୌଣସି ତ୍ରୁଟି ବିଚ୍ୟୁତ ହେବନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।